ଅଭିଯୋଗ କଲେ ଶୁଣୁନି ପୋଲିସ, କାର୍ଯ୍ୟାନୁଷ୍ଠାନ ବି ଶୂନ। ଶୁଣିନିଅନ୍ତୁ ଜଣେ ସାଧାରଣ ଜନତାଙ୍କ ଅଭିଯୋଗ। ଥରେ ଭଲ କରି ନଜର ପକାନ୍ତୁ ତାଙ୍କ କଥା ଉପରେ। ତାଙ୍କ କଥାରୁ ଜଣାପଡ଼ୁଛି ବାଲିଅନ୍ତା ପୋଲିସର ମନମୁଖୀ କାର୍ଯ୍ୟକଳାପ ବିଷୟରେ। କାଲି ରାତି 7:30ରୁ 8 ଭିତରେ ମୋ ବୋହୂ ସୁନିତା ଦାସ, ଯିଏକି କିଛି ଲୋକ ନେଇକିରି ହଠାତ୍ ଆମ ଘରେ ପହଞ୍ଚି ତାର ଛାଡ଼ି ଯାଇଥିବା ଆମ ପାଖରେ ଛୋଟ ଝିଅ ମୋ ମିସେସ୍କୁ ଧକ୍କା ଦେଇ ସେ ନେଇ ଆସିଲା, ଯାହାଦ୍ୱାରା କି ମିସେସ୍ ମୋର ତଳେ ପଡ଼ି ଆଘାତପ୍ରାପ୍ତ ହେଇଛି। ଆଉ ସେ ଜିନିଷକୁ ମୁଁ ଘରେ ନଥିଲି। ଘରକୁ ଆସିଲା ପରେ ଶୁଣିଲି ଯେ ମୋ ବୋହୂ ଆସିକିରି କିଛି ମାନେ ଏମିତି କାଣ୍ଡ କିଛି କରିଛି। ଆଉ ଗାଁ ଲୋକମାନଙ୍କ ଠାରୁ ବି ଶୁଣିଲି। ଆଉ ମୋ ବୋହୂ ପଡ଼ିଗଲା ପରେ ତାର ମୁଁ ଆସିକି ପହଞ୍ଚିଲା ପରେ ତାକୁ ଆଣିଲୁ। ଆଉ ଆଜି ସକାଳୁ ମୁଁ ଗୋଟେ ଅଭିଯୋଗ ନେଇକିରି ଆସିଛି ବାଲିଅନ୍ତା ଥାନାକୁ ଅଭିଯୋଗ ନେଇକିରି ଆସିଥିଲି। କିନ୍ତୁ ବାଲିଅନ୍ତା ଥାନାରେ ମୋ ପାଖରୁ ଅଭିଯୋଗ ସେମାନେ ଗ୍ରହଣ କରୁନାହାନ୍ତି। ଯଦିଓ ସେ ଲେଖାଟିକି ରଖିଛନ୍ତି, କିନ୍ତୁ ତାକୁ ରେଜିଷ୍ଟ୍ରି କରୁନାହାନ୍ତି। କହୁଛନ୍ତି ଯେ ତମର ଆଗରୁ ତମର ବଧୂ ନିର୍ଯାତନା କେସ୍ ତମ ନାଁରେ ବୋହୂ କରିଛି। ଆଉ ଯେଉଁ ମ୍ୟାଡ଼ାମ୍ ସେ କେସ୍କୁ ନେଇଛନ୍ତି, ୟାକୁ ତାକୁ ପଚାରିଲା ପରେ, ତାଙ୍କ ସାଙ୍ଗରେ କଥା ହେଲା ପରେ ଯାଇ ଏଫଆଇଆର୍ ରେଜିଷ୍ଟ୍ରେସନ କରାଯିବ, ନଚେତ୍। ହଁ, ମୋ ସ୍ତ୍ରୀ କହିବା କଥା ଯେ ମୋ ବୋହୂ ଆଉ ତା ଭାଇ ସେମାନେ ଆସିକିରି ମୋତେ ଠେଲିକିରି ଜବରଦସ୍ତି ପିଲା ଶୋଇଥିବା ଅବସ୍ଥାରେ ତାକୁ। ପୋଲିସ କାହିଁ ନଉନି? ପୋଲିସରେ ଏଇଟା ହୁଏତ ଗୁଣ୍ଡାଗର୍ଦି ହେଇପାରେ। ପୋଲିସର ଗୁଣ୍ଡାଗର୍ଦି। ହୁଏତ ହେଇପାରେ, ଆମେ ତ ସେ କଥା କହିପାରିବୁନି। ଶୁଣନ୍ତୁ, ସେ ଯେତେବେଳେ ପିଲାକୁ ନେଇକିରି ରାସ୍ତାକୁ ପଳେଇ ଆସିଛନ୍ତି, ସେଠି ମୋ ବୋହୂ ଯେ ସୁନିତା ଦାସ ଆଉ ତା ଭାଇ ସୁନୀଲ ଦାସ, ସେ ରାସ୍ତାରେ କହି କହି ଆସୁଥାନ୍ତି ବଡ଼ ପାଟିରେ ଯେ ଆମେ ପଇସା ବଳରେ କୋର୍ଟ ଆଉ ପୋଲିସକି କିଣି ଛୁଆକୁ ନେଇ ଆସିଲୁ। ଏକଥା ଗାଁର 10 ଜଣ ଉପସ୍ଥିତ ଥିବା ଲୋକ ଏଠି ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଛନ୍ତି? ହଁ, ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି। ଆଚ୍ଛା, ଏଇଠି ପୋଲିସ କିଛି ଆମ ପ୍ରତି ଅନ୍ୟାୟ ଅବିଚାର କରୁଛି। ଆମେ ଚାହୁଁଛୁ ଯେ ଆମେ ଯେଉଁ ଅଭିଯୋଗ କରୁଛୁ, ସେଇଟାକୁ ରେଜିଷ୍ଟ୍ରେସନ କରାଯାଉ ଆଉ ତାର ଇନକ୍ୱାରି କରାଯାଉ। ଏବେ ଦେଖିବାକୁ ବାକି ରହିଲା କେବେ ବାଲିଅନ୍ତା ପୋଲିସ ନେବ କାର୍ଯ୍ୟାନୁଷ୍ଠାନ ଏବଂ ନିରୀହ ଜନତା ପାଇବେ ନ୍ୟାୟ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ 24 ନ୍ୟୁଜ୍।